ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଯାଦୁକରୀ ଫଳ ଲେମ୍ବୁ ବିଷୟରେ। ନମ୍ବର 1, ପ୍ରତ୍ୟେକ ଦିନ ରାତିରେ ମୁହଁରେ ଲେମ୍ବୁ ଘଷି 15 ମିନିଟ୍ ପରେ ଧୋଇ ଦିଅନ୍ତୁ, ବ୍ରଣ ବାହାରିବ ନାହିଁ। ନମ୍ବର 2, କଦଳୀ ଓ ବାଇଗଣ କାଟିଲେ ହାତ କଳା ହୋଇଯାଏ, ତେଣୁ ପରିବା କାଟି ସାରିବା ପରେ ହାତରେ ଲେମ୍ବୁ ଘଷିଲେ ହାତ ସଫା ହୋଇଯିବ। ନମ୍ବର 3, ଲେମ୍ବୁକୁ ସବୁଦିନ ଖାଇବା ସମୟରେ ଲେମ୍ବୁ ଖାଇଲେ ଓଜନ ବଢ଼ିବ ନାହିଁ। ନମ୍ବର 4, ଗାଧେଇବା ବେଳେ ଲେମ୍ବୁକୁ ପାଣିରେ ଚିପୁଡ଼ି ଗାଧେଇଲେ ଝାଳ ଗନ୍ଧରୁ ମୁକ୍ତି ମିଳିଥାଏ। ନମ୍ବର 5, 2 ଚାମଚ କଞ୍ଚା କ୍ଷୀରରେ 1 ଚାମଚ ଲେମ୍ବୁ ରସ ମିଶାଇ ପ୍ରତିଦିନ ମୁହଁରେ ଲଗାଇଲେ ମୁହଁରେ ଥିବା କଳା ଦାଗ ଶୀଘ୍ର ଚାଲିଯାଇଥାଏ। ନମ୍ବର 6, ଗୋଡ଼ରେ ଗୋଇଠି ଫାଟୁଥିଲେ ଲେମ୍ବୁ ଲଗାଇଲେ ଭଲ ହୋଇଯିବ। ନମ୍ବର 7, ହାତରେ କହୁଣୀ କଳା ହୋଇଥିଲେ ସେଥିରେ ଲେମ୍ବୁ ଘଷନ୍ତୁ, କହୁଣୀରୁ କଳା ଦାଗ ଚାଲିଯିବ। ନମ୍ବର 8, ନଖ ନରମ ହୋଇ ଭାଙ୍ଗି ଯାଉଥିଲେ ଗରମ ପାଣିରେ ଲେମ୍ବୁ ଓ ଲୁଣ ମିଶାଇ ନଖକୁ କିଛି ସମୟ ବୁଡ଼ାଇ ରଖନ୍ତୁ, ନଖ ଭାଙ୍ଗିବ ନାହିଁ। ଫ୍ରେଣ୍ଡସ୍, ଏହିଭଳି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।